2 ମାସ ପରେ ଆମେ ହୁଣ୍ଡି ଖୋଲିଥିଲୁ। ମା ସମଲେଶ୍ୱରୀଙ୍କର 3ଟି ହୁଣ୍ଡି ଖୋଲାଗଲା ଏବଂ ସେଥିରୁ ଆମେ 2 ମାସ ପୂର୍ବେ ହୁଣ୍ଡି ଖୋଲିଥିଲୁ, 2 ମାସ ପରେ କାଲି ଆମେ ହୁଣ୍ଡି ଖୋଲିଛୁ। ହୁଣ୍ଡି ଖୋଲିଲା ପରେ ଆମର 5,68,000 ଟଙ୍କା ସେଥିରୁ ବାହାରିଥିଲା ଏବଂ ଅଳ୍ପ କିଛି ରୂପା ଅଳଙ୍କାର ମଧ୍ୟ ତା ଭିତରୁ ବାହାରିଥିଲା। ଏବଂ ଏଇଟା ଆମର ନିୟମିତ ବ୍ୟବଧାନରେ 2 ମାସରେ, 2.5 ମାସରେ, 1.5 ମାସରେ ଏମିତି ଖୋଲା ଯାଇଥାଏ। ତ ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ମା ସମଲେଶ୍ୱରୀଙ୍କର ମନ୍ଦିରର, ଏବଂ ଏଇଥିରେ ଲୋକଙ୍କର ବିଭିନ୍ନ ପ୍ରକାର ଆସ୍ଥା ମଧ୍ୟ ପ୍ରତିଫଳିତ ହୋଇଥାଏ। ମାଆଙ୍କ ଉପରେ ଯେଉଁ ଅଗାଢ଼ ବିଶ୍ୱାସ ରହିଛି, ବହୁତ ଭକ୍ତ ତାଙ୍କ ପାଖରେ ପତ୍ର ମାଧ୍ୟମରେ ମଧ୍ୟ ମାଆଙ୍କୁ ନିବେଦନ କରିଥାନ୍ତି। ତ ସେଭଳିଆ ପତ୍ର ମଧ୍ୟ କାଲି ବାହାରିଥିଲା ମାଆଙ୍କର ହୁଣ୍ଡିରେ। ତ ଏଇଟା ଗୋଟେ ଗତାନୁଗତିକ ଜିନିଷ, ଏବଂ ଏଇଟା ହେଉଛି ଭକ୍ତଙ୍କର ମାଆଙ୍କ ସହିତ ଯୋଡ଼ି ହେବାର ଗୋଟେ ମାଧ୍ୟମ। ଏଇଟା ନିଶ୍ଚିତ ଭାବରେ ଗୋଟେ ନିୟମିତ ପ୍ରକ୍ରିୟା। ପତ୍ରରେ ସାର୍ କ'ଣ ଗୋଟେ ମାନେ ପ୍ରେମ ପତ୍ର ବାହାରିଛି, ନିବେଦନ କରାହେଇଛି ବୋଲି ଗୋଟେ ନାହିଁ? ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ମାଆଙ୍କୁ, ଯେହେତୁ ଭକ୍ତ ନିଜକୁ ମାଆଙ୍କର ସନ୍ତାନ ହିସାବରେ ଭାବିଥାଏ ଏବଂ ତାଙ୍କ ସହିତ ଜଡ଼ିତ ହେଇକିରି ଥାଏ, ତ ସେ ତା'ର ଏଇଟା ମଧ୍ୟ ଗୋଟେ ମାଧ୍ୟମ ମାଆଙ୍କୁ ତା'ର ଗୁହାରି ଜଣାଇବାର। ଏବଂ ବହୁତ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ମାଆଙ୍କୁ ନିବେଦନ କଲେ ତାଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ତ ସେ ବିଭିନ୍ନ ସମସ୍ୟା ନେଇ, କିଏ ତା'ର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକରି, କିଏ ତା'ର ଶିକ୍ଷାଗତ ସମସ୍ୟା ନେଇକରି, କିଏ ବିବାହ ଜନିତ ଜିନିଷ ନେଇକରି ବିଭିନ୍ନ ମାଆମାନେ ତାଙ୍କ ଛୁଆମାନଙ୍କ ପାଇଁ ନିବେଦନ କରିଥାନ୍ତି। ଏଇଟା ଗୋଟେ ପ୍ରତ୍ୟେକ ଥର ଆମେ ଯେତେବେଳେ ହୁଣ୍ଡି ଖୋଲିଥାଉ, କିଛି ନା କିଛି ପ୍ରକାର ମାଆଙ୍କ ପାଖକୁ ଗୁହାରି ପତ୍ର ମାଧ୍ୟମରେ ଆସିଥାଏ। ସାର୍, ସେ ପ୍ରେମ ପତ୍ର କ'ଣ? ଦେଖନ୍ତୁ, ଦେଖନ୍ତୁ ଏଇସବୁ ଗୋଟେ ଗୋଟେ ବ୍ୟକ୍ତିଗତ ଜିନିଷ, ଏବଂ ମାଆଙ୍କ ସହିତ ସେମାନେ ସିଧାସଳଖ ଯୋଡ଼ି ହେଉଛନ୍ତି, ଏବଂ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ସେ ତାଙ୍କର ଯେଉଁ ମାଆଙ୍କ ସହିତ ଯେଉଁ ସମ୍ବାଦ ରହୁଛି ସେଇଟା ଜନସାଧାରଣରେ ପରିପ୍ରକାଶ ନ ହଉ, ସେଇଟା ସିଧାସଳଖ ମାଆଙ୍କର ଚରଣରେ ଅର୍ପଣ କରିଦିଆଯାଏ।